କରୁଛି ସେ ଖାଇବନି ଟିକେ ଶାନ୍ତିରେ ଏ ଖାଇଦେନି ଟିକେ ଖାଇଦେନି ଗେଲା ଏ ଖାଇଦିଅ ଏଠି ଟି ଏଇ ଗୋଟେ ବଡ ଟି ଆସିଛି ନେଇଯିବ ଟି ନେଇଯିବ ମୋ ପୁଅକୁ ମୁଁ ଦେବିନି ମୋ ପୁଅକୁ କେତେ ଦୁଷ୍ଟାମି ସେ କରୁଛି ଖାଉନି ଜମା ଏଇ ବାପା ନିଅ ନିଅ କିଏ ଖାଇବ ନିଅ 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 ଏ ଗେଲା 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 ଏଇ ହେଇଛି ହନୁ ମାଙ୍କଡ ଭଳିଆ ଦେଖାଯାଉଛି ବଢିଆ ଦେଖାଯାଉଛି ସବୁ ପାଣି ଢାଳିବ ପାଣିରେ ତାର ସବୁ କାମ ତ ବଦମାସ ତମେ ନିଜେ ଖାଅନି ନିଜେ ଖାଅ ତମେ ନିଜେ ଖାଅନି ଏଥିରେ ଚାମଚରେ ନିଜେ ଖାଅ ଖାଅ ନିଜେ ଖାଇବନି ଶାନ୍ତିରେ କେତେ ବଦମାସ ହଉଛି कौन चलती है कौन कर बाबाटा कौन करछ मुंगुरा हेरा केमती असना कराला बाबाटा तमे जे खाइ दबो तुमको गेलो करिवे खाइ दे